ନମସ୍କାର, ଜିମା ମାଣିକେଶ୍ୱରୀ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯେଉଁଟାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ବି ଅନଲାଇନ୍ କରିନାହାନ୍ତି ଏପର୍ଯ୍ୟନ୍ତ କିମ୍ବା ରିନ୍ୟୁଆଲ୍ କରିନାହାନ୍ତି, ବର୍ତ୍ତମାନ ସ୍କଲାରସିପ୍ର ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି। ତ ଚାଲନ୍ତୁ ନୋଟିଫିକେସନ୍ଟି ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି 29 ଡିସେମ୍ବର 2025ରେ ଆସିଯାଇଛି। ତାପରେ ଏଟାକୁ ଚେକ୍ କରିଦେବା। ତ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଥର ଆମର ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି, ଯେଉଁଟାକି ଆମର ଉପରେ ମେନସନ୍ ଅଛି ସେକେଣ୍ଡ ଏକ୍ସଟେନସନ୍ ଅଫ୍ ଡେଡଲାଇନ୍ ଅଫ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସ୍କିମ୍ ଫର୍ SC, ST, OBC and SCBC and EBC student 2025-26 extend date of application verification and sanction of post matric scholarship scheme for the year 2025-26 are given below student, school and institute, district and block authority। ଏଇଟା ସମସ୍ତ ପାଇଁ ଷ୍ଟୁଡେଣ୍ଟ ପାଇଁ ଏବଂ ଇନଷ୍ଟିଟ୍ୟୁଟ୍ କିମ୍ବା ବ୍ଲକ ଅଥରିଟି ପାଇଁ ବି ଏଇଟା ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି। ତ ଦେଖନ୍ତୁ, ଏଇଠି ଏକ୍ସଟେଣ୍ଡ ଡେଟ୍ ଲାଇନ୍ ଅଫ୍ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲିକେସନ୍ 2025-26। ତ ଆପଣମାନେ ବି ଯଦି ଅନଲାଇନ୍ କରିନାହାନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କିମ୍ବା ରିନ୍ୟୁଆଲ୍ କରିବାର ଅଛି, ତାହେଲେ ଆପଣ କରିପାରିବେ। ଦେଖନ୍ତୁ, ତଳରେ ଏଇଟା ଲେଖାଯାଇଛି କ୍ଲୋଜିଂ ଡେଟ୍ ଫର୍ ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ବାୟ ଷ୍ଟୁଡେଣ୍ଟ। ତ ଆପଣ 31 ଜାନୁଆରୀ 2026 ପର୍ଯ୍ୟନ୍ତ ଏହାର ଡେଟ୍ଟି ଏକ୍ସଟେଣ୍ଡ ହୋଇଗଲା। ତ ଆପଣମାନେ ଯଦି କରିନାହାନ୍ତି ତାହେଲେ କରିଦେବେ। ମନେ ରଖନ୍ତୁ, 31 ଜାନୁଆରୀ 2026। ଆହୁରି ଦେଖନ୍ତୁ, ତଳେ ରଖାଯାଇଛି କ୍ଲୋଜିଂ ଡେଟ୍ ଫର୍ ଭେରିଫିକେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ବାୟ ଇନଷ୍ଟିଟ୍ୟୁଟ୍। ଏହାର ଇନଷ୍ଟିଟ୍ୟୁଟ୍ର ବି ଯେଉଁଟା ଆମର ଭେରିଫିକେସନ୍ କରିବେ ଇନଷ୍ଟିଟ୍ୟୁଟ୍ ମାନେ, ତାର ଡେଟ୍ ବି ବଢ଼ିଯାଇଛି। ମନେ ରଖନ୍ତୁ, ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ ଲାଷ୍ଟ ଡେଟ୍ଟି ହେଉଛି 15 ଫେବୃଆରୀ 2026। ଦେଖନ୍ତୁ, କ୍ଲୋଜିଂ ଡେଟ୍ ଫର୍ ଅନଲାଇନ୍ ସାଂସନ୍ ଅଫ୍ ଆପ୍ଲିକେସନ୍ ବାୟ ଦ ସାଂସନ୍ ଅଥରିଟି, ଯେଉଁଟାକି ଆମର ଇନଷ୍ଟିଟ୍ୟୁଟ୍ ଏପ୍ରୁଭ୍ ହୋଇସାରିଲା ପରେ, ସାଂସନ୍ ହୋଇସାରିଲା ପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ବ୍ଲକ୍ ଲେବୁଲ୍ର ସାଂସନ୍ ଡେଟ୍ ହେଉଛି ଆମର ଏକ୍ସଟେଣ୍ଡ ହୋଇଛି 5 ମାର୍ଚ୍ଚ 2026। ମନେ ରଖନ୍ତୁ, 5 ମାର୍ଚ୍ଚ 2026। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆହୁରି ଆପଣମାନଙ୍କ ପାଇଁ ଏମିତି ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓଟି ଆଣିବାକୁ ଚାହିଁବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଧନ୍ୟବାଦ।